ମଦ ପାଇଁ ଟଙ୍କା ନଦେବାରୁ ସ୍ତ୍ରୀକୁ ଠେଙ୍କାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଉଡ୍ରାପଡ଼ା ସାହିରେ। ମୃତ ମହିଳା ଜଣକ ହେଲେ ଚମ୍ପା ଗୌଡ଼, ବୟସ 36 ବର୍ଷ। ଆଜି ସକାଳେ ଉଡ୍ରାପଡ଼ା ସାହିରୁ ରାଇଘର ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସ୍ୱାମୀ କହ୍ନେୟା ଗୌଡ଼କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ କହ୍ନେୟା ଗୌଡ଼ ଗତ 15 ବର୍ଷ ପୂର୍ବେ ଚମ୍ପା ଗୌଡ଼ଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଓ 3ଟି ଝିଅ ଅଛନ୍ତି। ଗତ କିଛି ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ମତାନ୍ତର ହୋଇ ଛୋଟ ମୋଟ କଥାକୁ ନେଇ ଝଗଡ଼ା ଲାଗି ରହୁଥିଲା। ପ୍ରାୟ ସମୟରେ ଚମ୍ପାକୁ ମାରପିଟ୍ କରୁଥିଲା ତାର ସ୍ୱାମୀ। ଗତକାଲି କିନ୍ତୁ ସେମାନଙ୍କ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଗତକାଲି ଚମ୍ପା ଅନ୍ୟତ୍ର କୁଲି କାମ କରି 250 ଟଙ୍କା ଆଣିଥିବା ବେଳେ କହ୍ନେୟା ମଦ ପିଇବା ପାଇଁ ଟଙ୍କା ମାଗିଥିଲା। ଚମ୍ପା ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାତିରେ ଚମ୍ପା ଝିଅମାନଙ୍କ ସହିତ ଥିବା ସମୟରେ ତାଙ୍କ କହ୍ନେୟା ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ପ୍ରଥମେ ଠେଙ୍ଗା ସାହାଯ୍ୟରେ ପିଟିବା ପରେ ଚମ୍ପା ତଳେ ପଡ଼ିଯିବାରୁ ତାର ବେକକୁ ଗୋଡ଼ରେ ଚାପି ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ଚମ୍ପାର ମୃତ୍ୟୁ ହୋଇଥିଲା। ଗ୍ରାମବାସୀଙ୍କୁ ମିଛ କଥା କହି ଫସିଯିବାକୁ ବସିଥିବା ବେଳେ ଗ୍ରାମବାସୀ ଅଭିଯୁକ୍ତ ସ୍ୱାମୀ କହ୍ନେୟାକୁ କାବୁ କରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ଘଟଣାରେ ଖବର ପାଇ ରାୟଗଡ଼ା ଥାନା ପୋଲିସ ଟଙ୍କଧର ବୋଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ରାୟଗଡ଼ା ଥାନାରେ ଏକ ମାମଲା ରୁଜୁ ହେବ ବୋଲି ପୋଲିସ ପ୍ରକାଶ କରିଛି।